ସରକାର ସବୁ ସବୁବେଳେ କହୁଛନ୍ତି ଆମେ ନମ୍ବର ନମ୍ବର ୱାନ୍, ତ କେମିତି ନମ୍ବର ୱାନ୍ ହେଲା ଯେ ଶିକ୍ଷକ ଆଜି ରାଜରାସ୍ତାରେ ସରକାର କେମିତି ନମ୍ବର ୱାନ୍ ହେଲେ ଆମେ ସେଇଟା ମିଡ଼ିଆ ମାନେ ଭାଇମାନଙ୍କ ମାନେ ଆଗରେ ଆମେ ଜଣେଇବାକୁ ଚାହୁଁଛୁ ସରକାରଙ୍କୁ। ଦେଖନ୍ତୁ, ସରକାର କନିଷ୍ଠ ଶିକ୍ଷକମାନଙ୍କୁ ମାଧ୍ୟମିକ ଶିକ୍ଷକମାନଙ୍କୁ 13 ଚୁକ୍ତିଭିତ୍ତିକ ନାମରେ ଭର୍ତ୍ତି କରୁଛନ୍ତି, କିନ୍ତୁ କନିଷ୍ଠ ଶିକ୍ଷକମାନଙ୍କୁ ନବମ ଶ୍ରେଣୀ ଏବଂ କୋଭିଡ୍ ପିରିୟଡ଼ରେ ଶିକ୍ଷକ ଅଭାବ କାରଣରୁ ମାଧ୍ୟମ ଶିକ୍ଷକକୁ ଡେପୁଟେସନ୍ କଲେ କନିଷ୍ଠ ଶିକ୍ଷକମାନଙ୍କୁ। କନିଷ୍ଠ ଶିକ୍ଷକମାନେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି, କିନ୍ତୁ ସେମାନଙ୍କୁ ଏବେ ଗତ କ୍ୟାବିନେଟ୍ ବୈଠକରେ 50% ଦରମା ବୃଦ୍ଧି କଲେ, କିନ୍ତୁ କନିଷ୍ଠ ଶିକ୍ଷକମାନଙ୍କୁ କାହିଁକି ଅବହେଳା ପ୍ରତ୍ୟେକ ସମୟରେ କରାଯାଉଛି? ସେ ପ୍ରତିବାଦରେ କନିଷ୍ଠ ଶିକ୍ଷକ ଆଜି ରାଜରାସ୍ତାରେ BSKY କାର୍ଡ଼ ବଣ୍ଟନ, ଯେଉଁଟାକି ଶିକ୍ଷା କାର୍ଯ୍ୟ ନୁହଁ, ଆମ ଏଙ୍ଗେଜମେଣ୍ଟ ଅର୍ଡ଼ରରେ କ୍ଲିଅରଲି ସରକାର ଘୋଷଣା କରିଦେଇଛନ୍ତି, ଲିଖିତ ଭାବରେ ଆମକୁ ଜଣାଇ ଦେଇଛନ୍ତି ଯେ ଆପଣ ଶିକ୍ଷା ଭଳି ପବିତ୍ର କାର୍ଯ୍ୟ ଛଡ଼ା ଅନ୍ୟ କୌଣସି କାର୍ଯ୍ୟ କରିବେ ନାହିଁ। କିନ୍ତୁ ସରକାର କାହିଁକି BSKY କାର୍ଡ଼ ଆଉ ଗୋଟେ ଆମର ରହିଲା କ୍ୱାରେଣ୍ଟାଇନ୍ ସେଣ୍ଟର ସମସ୍ତ କାର୍ଯ୍ୟରେ କରୁଛନ୍ତି, କିନ୍ତୁ କୌଣସି ଶିକ୍ଷକ ଯେଉଁ ଶିକ୍ଷକ ବି କରୋନା ପିରିୟଡ଼ରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଜଗି ମୃତ୍ୟୁବରଣ କରିଛନ୍ତି, ସେମାନଙ୍କୁ ଟଙ୍କାଟିଏ ମଧ୍ୟ କୋଭିଡ଼ ଯୋଦ୍ଧାର ମାନ୍ୟତା ମିଳିନି। କିମ୍ବା ଯେଉଁ ସରକାର 50,000 ଟଙ୍କା ଘୋଷଣା 50 ଲକ୍ଷ ଟଙ୍କା ଘୋଷଣା କରିଥିଲେ, ସେ ତା ମଧ୍ୟ 1 ଟଙ୍କା ମଧ୍ୟ ମିଳିନାହିଁ। ତେଣୁକରି ଆମେ କେଉଁଭଳିଆ ନ୍ୟାୟ ପାଉଛୁ? କନିଷ୍ଠ ଶିକ୍ଷକ କାହିଁକି ଆଜି ରାଜରାସ୍ତାକୁ ଓହ୍ଲାଇ ଯାଉଛି? ଆପଣ 1 ନମ୍ବର ସରକାର କହୁଥିବା ବେଳେ କନିଷ୍ଠ ଶିକ୍ଷକ କାହିଁକି ଅବହେଳା କରୁଛନ୍ତି?